ଶିଖିବା ସିନ୍ଥେଟିକ୍ ଡିଫ୍ୟୁଜନ୍। ଏଇ ସିନ୍ଥେଟିକ୍ ଡିଫ୍ୟୁଜନ୍ ମାନେ କ'ଣ ଦେଖ, ଯେଉଁଗୁଡ଼ା ସବୁ ପଲିନୋମିଆଲ୍ ଥିବ, ଫୋର୍ଥ ମାଇନସ୍ ଟୁ ଏକ୍ସ କ୍ୟୁ ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର୍ ପ୍ଲସ୍ ଫାଇଭ୍ ଏକ୍ସ ମାଇନସ୍ ସେଭେନ୍ ଇଜ୍ ଡିଭାଇଡେଡ୍ ବାଏ ଏକ୍ସ, ନା ହରଣ ଉପାୟରେ ଆମେ କିପରି ଭାବରେ ଭାଗଶେଷ ବାହାର କରିବା, ଅତି ସହଜ ଉପାୟରେ ଏଇ ସିନ୍ଥେଟିକ୍ ପଦ୍ଧତି ଆମେ ବାହାର କରିବା। ଏକ୍ସ ଫୋର୍ଥ ମାଇନସ୍ ଟୁ ଏକ୍ସ କ୍ୟୁ ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର୍ ପ୍ଲସ୍ ଫାଇଭ୍ ଏକ୍ସ ମାଇନସ୍ ସେଭେନ୍। ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଲେ ଏକ୍ସ ଫୋର୍ଥ, ତାପରେ ଆସିବ ଏକ୍ସ କ୍ୟୁ ଏକ୍ସ ସ୍କୋୟାର୍ ଏକ୍ସ ୱାନ୍ ଏକ୍ସ ଜିରୋ। ଓକେ, ପ୍ରଥମେ ସବୁ ଯାହା ଅଛି ଏକ୍ସ ଫୋର୍ଥ ଫର୍ମ ଦେଇଛି, ଏକ୍ସ ଫୋର୍ଥ ଲାଷ୍ଟ ମାନେ ଏକ୍ସ ଫୋର୍ଥ ପାଖରୁ ଗୋଟେ ଗୋଟେ କମିକା ସବୁ ଲେଖିବା। ତା ସବୁ ଲେଖି ସାରିଲା ପରେ ସିନ୍ଥେଟିକ୍ ଡିଭିଜନ୍ ଏଇଭଳି ଲେଖିବା, ଏଇଭଳି ଲେଖି ସିଧା ଗୋଟେ ଗାରେଇ ବେଳା ପକାଇବା। ଏକ୍ସ ଫୋର୍ଥ କୋଫିସିଏଣ୍ଟ କି ଏଠି କିଛି ନାହିଁ ମାନେ, ତାହେଲେ ଏକ ଏଠି ଲେଖିବା ଏକ, ତାହେଲେ ଏକ୍ସ କ୍ୟୁର ଡିଭିଜନ୍ କେତେ ହେଲା ଏଠି ମାଇନସ୍ ଟୁ, ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଏଠି ତିନି, ଏକ୍ସ ୱାନ୍ ମାନେ ଏଇଟାର ଓନ୍ଲି ପାଞ୍ଚ, ଏଠି ମାନେ କେତେ କିଛି ନାହିଁ ମାନେ କେତେ ହେଇଯିବ ଏଠି ମାଇନସ୍ ସେଭେନ୍। ଓକେ, ଏତିକି ହେଇସାରିଲା ପରେ କ'ଣ କହିଛି ଡିଭାଇଡେଡ୍ ପାଇଁ କେତେ ଦେଇଛି ଏଠି, ନା ଡିଭାଇଡ଼ କରିବା ପାଇଁ ଦେଇଛି, ଦେଖ ଡିଭାଇଡ଼ କରିବା ପାଇଁ ଦେଇଛି କ'ଣ ଏଠି ଏକ୍ସ ମାଇନସ୍, ଯଦି ଆମେ ଜିରୋ ନେବା ତାହେଲେ ଏକ୍ସ ଇକ୍ୱାଲ୍ ହେଲା କେତେ ଟୁ, ତାହେଲେ ଟୁ ଏଠି ହରିବା, ତାହେଲେ କ'ଣ କରିବା ଏଠି ଟୁ, ତାହେଲେ ଟୁ ନେଲେ ପ୍ରଥମେ କ'ଣ କରିବା, ନା ପ୍ରଥମେ କ'ଣ କରିବା ଏ ଯାହା ଅଛି ତଳକୁ କ'ଣ ଦେବ, ଏ ଯାହା ଅଛି ସେଇଆ ବୁଲେଇବ ଏଠି। ଓକେ, ଫାଷ୍ଟ ୱାନ୍କୁ ୱାନ୍ ବୁଲେଇଲା, ତାପରେ କ'ଣ କରିବ ଏଇ ଯେଉଁ ଦୁଇ ଅଛି ଏ ଦୁଇ ସାଙ୍ଗରେ ଏକକୁ ଗୁଣିବା, ଦୁଇରେ ଏକକୁ ଗୁଣିଲେ କେତେ ହେବ ଏଠି ଦୁଇ ହେବ, ତାହେଲେ ଦୁଇକି ନେଇକି ଏଠି ଲେଖିବା ଦୁଇ କେ ଦୁଇ। ଓକେ, ପୁଣି କ'ଣ କରିବା ଦୁଇ ଏକକୁ ଦୁଇରେ ମିଶାଇବା, ତାହେଲେ ମିଶିଲେ କେତେ ହେବ ଏଠି, ନା ଶୂନ ହେଲା ଏଠି। ଓକେ, ପୁଣି ଏଠି ଶୂନକୁ କ'ଣ କରିବା ଏଠି ଏଇଟାକୁ ଆସି ତ ପୁଣି କ'ଣ କରିବା ହେଉଛି ଶୂନକୁ ନେଇକି ପୁଣି କ'ଣ ଲେଖିବା ଏଇଠି ଲେଖିବା ଶୂନ, ଶୂନ କ'ଣ କରିବା ଏଠି ମିଶାଇଲେ କେତେ ହେଲା ଏଠି ତିନି, ପୁଣି ଦୁଇ ଯେଉଁ ଅଛି ଦୁଇକୁ ତିନି ସାଙ୍ଗେ କ'ଣ କରିବା ପୁଣି ମଲ୍ଟିପ୍ଲିକେସନ୍ କରିବା ତିନି ଦୁଣେ ଛଅ, ତାହେଲେ ଲେଖିବା ଏଠି କେତେ ଏଠି ଛଅ। ଓକେ, ଦୁଇ ମିଶିନି କେତେ ହେବ ଏଠି ଇଲେଭେନ୍ ହେଲା ଏଠି ହେଲା, ପୁଣି ଏଇ ଯେଉଁ ଦୁଇ ଅଛି ଆଣିକି ଆସିବା ପୁଣି ଗୁଣିବା ଏକା ଦୁଣେ ବାଇଶ, ତାହେଲେ ବାଇଶ ନେଇକି ଏଠି ଲେଖିବା ବାଇଶ। ଓକେ, ପୁଣି ମିଶିବା ବାଇଶରୁ ଏଗାର ଫେରିଲେ କେତେ ଏଠି ହେଲା ଏଠି କେତେ ମିଶାଇଦେଲେ ପନ୍ଦର, ଏଇ ଯେଉଁ ପନ୍ଦରଟା ବାହାରିଲା ଏଇଟା ହେଉଛି ରିମାଇଣ୍ଡର ବା ଓଡ଼ିଆରେ କହନ୍ତି ଭାଗ ଶେଷ। ଓକେ, ଏଇଟା ଭାଗ ଶେଷ ବାହାରିଲା, ଏବେ ଭାଗ ଶେଷ ବାହାରିଗଲା ଏଠି ଫଳ ବାହାର କରିବା, ଏ ଭାଗ ଫଳ ବାହାର କରିବା ପାଇଁ ସୂତ୍ର ଆମର ଗୋଟେ ଅଛି ସେକୁ ମନେ ରଖିବ, ସେ ସୂତ୍ର ହେଲା କ'ଣ ଏଠି ବି ଜିରୋ, ବି ଜିରୋ ଏକ୍ସ ଟୁ ଦ ପାୱାର ଏନ୍ ମାଇନସ୍ ୱାନ୍ ପ୍ଲସ୍ ବି ୱାନ୍ ଏକ୍ସ ଟୁ ଦ ପାୱାର ଏନ୍ ମାଇନସ୍ ଟୁ ପ୍ଲସ୍ ବି ଟୁ ଏକ୍ସ ଟୁ ଦ ପାୱାର ଏନ୍ ମାଇନସ୍ ତିନି ଅପ୍ ଟୁ କେତେ ଆସିବ ଏଠି ପ୍ଲସ୍ ବି ଟୁର ଏନ୍ ମାଇନସ୍ ୱାନ୍। ଓକେ, ଆଉ ରହିଯିବ ଯେଉଁଟା ଏଣ୍ଡ ଭାଗ ଶେଷ ରହିବ ଆର୍, ବୁଝିଲା ଏଇଭଳିଆ ଆସିବ। ତାହେଲେ ଏଠି ବି ଜିରୋ କିଏ, ବି ୱାନ୍ କିଏ, ବି ଟୁ କିଏ, ଏଗୁଡ଼ା ସେ କିଏ ପ୍ରଥମେ ଚିହ୍ନିବା, ତା ପ୍ରଥମ କ'ଣ ଦେଖିବା ମନେ ରଖିବା ଏନ୍ ଭଣି କିଏ, ଏଇ ଯେଉଁ ଏନ୍ଟା କିଏ, ଏଇ ଏନ୍ ହେଉଛି ଏନ୍ ହେଲା କ'ଣ ନା ପାୱାର, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଥିଲା ଏ କ୍ୱେଶ୍ଚନ୍ର ପାୱାର ହେଲା କେତେ କେତେ ଏଠି ଓନ୍ଲି ଫୋର୍, ତାହେଲେ ଏନ୍ ଏଠି ହେଲା କେତେ ଏଠି ଫୋର୍। ଓକେ, ତାହେଲେ ବି ଜିରୋ, ତାହେଲେ ବି ଜିରୋ ଏଇ ଯେଉଁ ବାହାରେ ବି ଜିରୋ କିଏ, ନା ବି ଜିରୋ ହେଲା ଯେଉଁ ବାହାରିଲା ଏଇଟା ପ୍ରଥମ ଯେଉଁ ବାହାରିଲା ସିନ୍ଥେଟିକ୍ ଜିରୋ ଏଇଟା ହେଉଛି ବି ଜିରୋ, ବି ଜିରୋ ହେଲା ୱାନ୍, ତାପରେ ବି ୱାନ୍, ବି ୱାନ୍ ହେଲା ଏଠି କେତେ ଶୂନ, ସେଭଳିଆ ଆସିବ ବି ଟୁ ଥ୍ରୀ, ସେଭଳିଆ ଆସିବ ଆଉ ଗୋଟେ ଆସିବ କି ବି ବି ଟୁ ବି ଥ୍ରୀ, ବି ଥ୍ରୀ ଆସିଲା ଏଠି କେତେ ଇଲେଭେନ୍, ବୁଝିଲା ତାହେଲେ ବି ଏନ୍ ଫୋର୍ ହେଲା ଏଠି, ବି ଜିରୋ ହେଲା ଏଠି ୱାନ୍, ବି ଟୁ ବି ୱାନ୍ ହେଲା ଜିରୋ, ବି ଟୁ ହେଲା କେତେ ତିନି, ବି ଥ୍ରୀ ହେଲା କେତେ ଏଠି
इलेवेन तेल बी फोर ना बुझेगा कहीं आम एन देखिए केम बी एन माइनस वन देना एन ये पकड़े के बी पाखे जो कितने चार पक चार माइनस वन ती ये एन है के चार माइनस वन के बी थ्री ती थ्री पर्यटन ही बाहर और आउ किसी बाहर ना बी जीरो प्रथम जीरो पाक ना बी जीरो बी वन बी टू बी थ्री बी फोर नाइन ओके तब एतिक है सूत्र पक आकार बसवा तो भाज बी जीरो है कैसे वन वन इंटु एक्स एन माइनस एन आठ कैसे फोर माइनस वन प्लस बी वन जीरो इंटु समथिंग जे ओनली जीरो प्लस बी टू थ्री एक्स टू दिपार एन एन फोर माइनस तीन प्लस तब आसिक बी थ्री है इलेवेन इंटु एक्स टू दिपार कैसे फोर माइनस फोर ओके ये आसो तेने गुण लगे एक्स टू दिपार फोर ये आसला कैसे जीरो आसला कैसे थ्री एक्स टू दिपार कैसे आसो ये चार तीन मैंने एक प्लस एला कैसे ये इलेवेन जीरो जीरो फोर एक्स टू दिपार जीरो कैसे एक्स टू दिपार जीरो फाइनल लिख एक्स टू दिपार फोर प्लस थ्री एक्स प्लस इलेवेन ओके ओके बुझेगा एक्स टू फोर प्लस थ्री एक्स प्लस इलेवेन ये कौन ये कौन आस भाग फल ओके भाग शेष के ना जोड़ा बोली था आम जानते भाग शेष पंदर अलरेडी बाहरी फास्ट मैं प्रथम एक्स पाईगले एक्स माइनस वन इक्वाल टू जीरो ताले एक्स इक्वाल है कैसे वन हो गला एक्स मूल्य वन बाहर से भाई सिंथेटिक डिविजन करने प्रथम कौन कही चार पर्यटन मैंने प्रथम कौन कर चार क्यू ताप स्क्वायर वन एक्स टू पर जीरो ये बसईदे बसला पर कोफिशन चार कोफिशन है कैसे तीन नहीं जाए लिखन तीन लोफिशन नाई मानने किसी ना मानने कौन ये तीन अच्छी कि तीन लात ना तो नाई मानने जीरो एक्स स्क्वायर अच्छी एक्स स्क्वायर सब किए माइनस एट लिख एक्स टू दीजिए एक्स टू पर वन मैंने के फाइव प्लस फाइव ये किसी ना मैंने के सात तो माइनस सेवेन ओके तो वन सहित डिजन करने वन फास्ट कौन कर प्रथम से रन को तीन उल्लेब तर एक को तीन ले गुणवा ए आक आ सहित गुणिले के तीन तीन ये बस ओके मिसेवा को जो करवा तीन आसला पुणी को आस नहीं कि गुणवा मन लगे तीन के तीन ये नहीं कि लिखा ये मिसले के माइनस फाइव पुणी कौन करवा को माइनस फाइव गुण लगे हो माइनस फाइव ये शून्य पुणी एक शून्य गुण लगे शून्य ये उल्लेगा ये माइनस सेवेन तो नहीं रिमाइंडर पाइल के हार मीनस भाग शेष भाग शेष भाग शेष पाइल के माइनस सेवेन ओके भाज्य पाइबा तो भाज्य पाइबा मुझे सूत्र कहीदी आज देख ये प्रथम जहाँ थी चार अच्छे मान गोटे कम पावर गोटे कम तीन अच्छे तीन एक्स क्यू तीन तर के प्लस थ्री थ्री क्या आस एक्स स्क्वायर माइनस फाइव एक्स ओके भाग फल यहाँ भाग फल भाग शेष अलरेडी बाहरी तेल ये सिंथेटिक उपाय बहुत सहज उपाय बाहरी पार्बे।